ସେମାନେ ଦେଖନ୍ତୁ ପୁରୀ ବାହାରିଛୁ ପୁରୀ ବୋଲି ଆମେ ଯେଉଁମାନେ ପୁରା ରେଡ଼ି ରହୁଛନ୍ତି ଆମର ଟୁଙ୍ଗି ସେ ହଉଛି ତଳକୁ ଯାଏ ସେ ବାଏ କରିକି ପଳେଇ ଆସିବି ଆଉ ବୋଲି ମୋ ପାଦ ତଳେ ପଡ଼ିଗଲାଣି ଆଉ ଥରେ କ'ଣ କହିବି ହଉ ହଉ ଗାଡ଼ିକୁ ବାହାର କରିବାକୁ ପୁରା ହେଲ୍ପ କରିବାକୁ ଲାଗିବି ଓହୋ ହଉ ହଉ ହେଇଗଲା ସିଏ ତୁ ଯାହା ରଖୁଥିଲା ଲାଗୁଥିଲା ଏବେ ଆଉ ଦିନ ପଳେଇ ନଣନ୍ଦ ଯିବା ପାଇଁ ବଡ଼ ନଣନ୍ଦ ପଳେଇଲେଣି ଏବେ ସୁଦ୍ଧା ପଚାରୁଛି ଆମ ସାନ ନଣନ୍ଦ ବି ବାହାରିକି ପଳେଇ ଆସିଲି ବାହାରିକି ପଳେଇଗଲି ତାପରେ ରେଡ଼ି ଚାଲିଗଲେ ରେଡ଼ି ଗାଡ଼ି ରେଡ଼ି ବିଜୁ ବସିବା ରେଡ଼ି ରେଡ଼ି ଆମର ଟାଣିଥିଲା କାରକୁ ସେତେବେଳେ ବୋଧେ ବ୍ୟାଗଟା ବାଏ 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 ଚାଲ ଚାଲ ବାଏ ହ୍ୟାପି ciao ciao ଛାଡ଼ିଦେଲେ ମତେ କୋଉଠି ଛାଡ଼ି ଦଉଛ ନେଇକି ଯାଅ ହଉ ନନିଅ ହଉ ବାଏ ବାଏ ଟାଟା ବାଏ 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 ଏମାନେ ତ ଆମର ପୁରା ହିରୋ ହିରୋଇନ୍ ଆଉ ଚାଲିଲେ ପୁରା ସି ବିଚ୍ର ମନୋରମ ଦୃଶ୍ୟକୁ ପୁରା ଉପଲବ୍ଧ କରିବା ପାଇଁ ଓଃ କି ସୁନ୍ଦର ଦୃଶ୍ୟ କି ସୁନ୍ଦର ସୁଲସୁଲିଆ ପବନ ଏଇଠି ଥରେ ବୁଲିବ ଯିଏ ସେ ଆଉ ଫେରିବାକୁ ମନ କରିବନି ହଉ ହଉ ବୁଲ ଆଉ ଇଏ ଆମର ଟଇଁ କହିଲା ମୁଁ କାହିଁ ଛାଡ଼ିବି ମୁଁ ବି ଟିକେ ଖେଳିବି ଆଉ ହଉ ଖେଳେ ଆଉ ଟୁଆଁ କୁଆଡ଼େ ଗଲା ହେଇରେ ଟୁଆଁ ଆସିକି ପହଞ୍ଚିଗଲା ଆଉ ଟୁଆଁକୁ କ'ଣ ଦୋଳି ମିଳୁନି ସେ କ'ଣ ମନ ଦୁଃଖ କରିକି ବସିଛି ହେଇରେ ଟୁଆଁକୁ ମିଳିଗଲା ଦୋଳି ଖେଳ